ସୁବଳୟା ସହରର କେବେ ହେବ ଉନ୍ନତି? ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି ଅଭାବନୀୟ ଦୃଶ୍ୟ। କାରଣ ସରକାର ପଞ୍ଚାୟତର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ ସୁବଳୟା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଗୃହ ସବୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ବାରମ୍ବାର ମରାମତି କାମ କରି ଚଲାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେହି କାର୍ଯ୍ୟଗୁଡ଼ିକ ନିମ୍ନମାନର ହେଉଥିବାରୁ ବାରମ୍ବାର ଭାଙ୍ଗିଯାଉଥିବାର ଆପଣ ଭିଜୁଆଲରୁ ଦେଖିପାରୁଥିବେ। ସରକାର ରାସ୍ତା ଏପରିକି ଜନଗହଳିପୂର୍ଣ୍ଣ ଜାଗାରେ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରୁଥିବା ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ସୁବଳୟା ସହରରେ ନିର୍ମିତ ଥିଲେ କ'ଣ ହେବ ତାହା ସେତିକିରେ ସୀମିତ ରହିଯାଉଛି। ଏପର୍ଯ୍ୟନ୍ତ ବିଶ୍ରାମ ଗୃହଟିଏ ନାହିଁ କି ଶୌଚାଳୟଟିଏ ମଧ୍ୟ ସୁବଳୟାରେ ହୋଇପାରିନାହିଁ। ଲୋକେ ଖରା ବର୍ଷା ସମୟରେ ମଧ୍ୟ ବସ୍କୁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ପଞ୍ଚାୟତର ଗୋଦାମ ଗୃହଟି ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି। ଚାଉଳ ନେବାକୁ ଯାଇଥିବା ହିତାଧିକାରୀମାନଙ୍କ ଉପରେ କେତେବେଳେ ଛାତଟି ଗଳିପଡ଼ିବ ସେ ନେଇ କେହି କହିହେଉନାହିଁ। ସୁବଳୟା ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁସବୁ ସରକାରୀ କାମ ହେଉଛି କେବଳ ରଙ୍ଗ ମରାମତି କାମ କରି ସମ୍ପୂର୍ଣ୍ଣ ବିଲ୍ ଉଠାଇ ଚଳୁ କରି ଦେଉଥିବାର ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା ସରକାର ସୁବଳୟା ପଞ୍ଚାୟତରେ ହେଉଥିବା ରଙ୍ଗମରା ମରାମତି କାମର ତଦାରଖ କେବେ କରିବେ। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।